ପ୍ରଥମ ତ ସମ୍ବିଧାନ ବି ପଢ଼ିନାହାନ୍ତି, ବଜେଟ୍ ବିଷୟରେ ବି ଜାଣିନାହାନ୍ତି। ପ୍ରଥମ କଥା ହେଲା ଯେ ବଜେଟ୍ ଆସିବ 2023-24 ବଜେଟ। ଦ୍ୱିତୀୟ କଥା ହେଲା ଏଗ୍ରିକଲଚର ଇଜ୍ ଏ ଷ୍ଟେଟ୍ ସବଜେକ୍ଟ। ଆପଣ କହିଲା ବେଳେ ମୁଁ ଶୁଣୁଥିଲି, ଆପଣ ଶୁଣନ୍ତୁ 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 ଧୈର୍ଯ୍ୟର ସହିତ ଶୁଣନ୍ତୁ। ବିଲକୁଲ କଟି ନାହିଁ, ବିଲକୁଲ କଟି ନାହିଁ, ଆପଣ ପଢନ୍ତୁ, ମୁଁ କହୁଛି କହୁଛି, ଶୁଣନ୍ତୁ, ଜାଣିନାହାନ୍ତି, ଶୁଣନ୍ତୁ, ଶୁଣନ୍ତୁ। ସେଇଟା ନବୀନ ବାବୁ କହୁଛନ୍ତି, ଆପଣ କହୁଛନ୍ତି, ସମସ୍ତେ ଜାଣିଛନ୍ତି 4.5 କୋଟି ଓଡ଼ିଶାର ଜନସଂଖ୍ୟା। ଶୁଣନ୍ତୁ ଟିକେ, ଶୁଣନ୍ତୁ ଧୈର୍ଯ୍ୟର ସହିତ ଶୁଣନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁନି। ସମ୍ବିଧାନର କନଷ୍ଟିଚ୍ୟୁସନ 7 ସେଡ୍ୟୁଲ ଅନୁସାରେ ଏଗ୍ରିକଲଚର ଇଜ୍ ଏ ଷ୍ଟେଟ୍ ସବଜେକ୍ଟ, ଅର୍ଥାତ୍ ରାଜ୍ୟ ସରକାର ହେଉଛନ୍ତି ଫାର୍ଷ୍ଟ ପ୍ରାଇମେରି ରେସ୍ପନ୍ସିବୁଲ। କେନ୍ଦ୍ର ସରକାର ଫୁଡ୍ ସବସିଡି ଆଉ ଧାନ କିଣା ଭ୍ୟାଡି ପ୍ରୋକ୍ୟୁରମେଣ୍ଟ ପାଇଁ ଦେଉଛନ୍ତି, ଏବଂ ଯେଉଁ ବଜେଟ୍ କଥା କହୁଛି, ଏଇ ବର୍ଷ ଟୋଟାଲ ଫୁଡ୍ ସବସିଡି ହେଉଛି 2 ଲକ୍ଷ କ୍ରୋର୍ସ। ଆପଣ ଯଦି କୋଭିଡ୍ ପୂର୍ବ ସମୁଝିବେ, ଏଇଟା ଥିଲା 170,000 କୋଟି, ଅର୍ଥାତ୍ କୋଭିଡ୍ ପୂର୍ବ ସମୟ ଓ ଆଜିର ଦିନରେ 30,000 କୋଟି ଟଙ୍କାର ଫୁଡ୍ ସବସିଡି ବଢିଛି। ବିଜୁ ଜନତା ଦଳ ଯୋଉ 20,000 କୋଟି ଟଙ୍କା ରହିଛି, ଏଇଟା ତାଙ୍କର ପଲିଟିକାଲ କମ୍ପଲସନ। ଆପଣ ଓଡ଼ିଶାର, ଆଜ୍ଞା ଶୁଣନ୍ତୁ, ଓଡ଼ିଶାର ଯୋଉ ସ୍ଥିତି ଅଛି, ଚାଷୀ ଯାଉଛି ହାଇକୋର୍ଟ ଧାନ ବିକିବା ପାଇଁ, ଏଇଟା ହଉଛି ବଡ ଦୁର୍ଭାଗ୍ୟ। ବିଜୁ ଜନତା ଦଳ ତାର ଉତ୍ତର, ବିଜେଡି ଦଳର ବନ୍ଧୁକୁ ମୁଁ ପଚାରିବାକୁ ଚାହୁଁଛି, ପ୍ରାଇମ ମିନିଷ୍ଟର ଯୋଉ ଜନକଲ୍ୟାଣ ସ୍କିମରେ ଯେତେ ରାଇସ ଆସୁଛି, ଆମର ଯୋଉ ଫୁଡ୍ ସିକ୍ୟୁରିଟି ଆକ୍ଟରେ ରାଇସ ଡିଷ୍ଟ୍ରିବ୍ୟୁସନ ହେବା କଥା, ସେଟା ହେଇପାରୁଛି କି ବର୍ତ୍ତମାନ ଆଜି? ନା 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 ନା, ସାଧ୍ୱୀ ନିରଞ୍ଜନ ଯୋଗୁ ମିନିଷ୍ଟର କେନ୍ଦ୍ରମନ୍ତ୍ରୀ ଆଜି ତାଙ୍କର ରିପୋର୍ଟ ଆସିଛି ଯେ ଓଡ଼ିଶାକୁ ଯେତେ ଚାଉଳ ଦିଆହେଇଛି ଫୁଡ୍ ସିକ୍ୟୁରିଟି ଆକ୍ଟରେ ଟୋଟାଲ ଚାଉଳ ବାଣ୍ଟି ପାରୁନାହାନ୍ତି। ଏଠି ବିଜେଡି ବିଜେପି କେବଳ ରାଜନୀତି କରୁଛନ୍ତି, ଦୋଷ ଲଗାଲଗି କରୁଛନ୍ତି। ଆଜ୍ଞା ଆପଣଙ୍କ ସରକାର ଛତିଶଗଡ଼ରେ ଯେମିତି ଧାନ ପ୍ରକୃତ ଟିକେ ମାଝି ଟିକେ ଶୁଣନ୍ତୁ ପ୍ରଶ୍ନ, ତାପରେ ଉତ୍ତର ରଖିବେ। ଆପଣ କହିଲେ ଯେ ସରକାର କହୁଛନ୍ତି ସବୁ ଧାନ କିଣିବେ ଯେତେ ଚାଷୀ ପଞ୍ଜୀକୃତ କରିଛନ୍ତି। ମୁଁ ଆପଣଙ୍କୁ ଗୋଟେ ଫିଗର ଦେବା ପାଇଁ ଚାହୁଁଛି ଯେ ଗତ ବର୍ଷ ତା ପୂର୍ବ ବର୍ଷ 2,81,000, ତା ପୂର୍ବ ବର୍ଷ 2,50,000 ଧାନ ବିକ୍ରି କରି, ଶୁଣନ୍ତୁ ପ୍ରଶ୍ନ ଶୁଣନ୍ତୁ, ପଞ୍ଜୀକୃତ ଚାଷୀଙ୍କ ଧାନ ସରକାର କିଣିନାହାନ୍ତି ଜଣେ, ଯଦି ଆପଣ ଜାଣିଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ତଥ୍ୟ କହୁଛି 2,81,000, 2,50,000 ଏମାନେ ପଞ୍ଜୀକରଣ କରିକି ବି ଧାନ କିଣି ନାହାନ୍ତି। ଶୁଣି ସାରନ୍ତୁ ଆରେ ଆପଣ ମାଝି, ଆପଣଙ୍କ ମନ୍ତ୍ରୀ ସମୀର ଦାସ ପୁରା ସଭାରେ କହୁଛନ୍ତି ଯେ ସବୁ ଚାଷୀଙ୍କ ଧାନ କିଣିବା ସମ୍ଭବ ନୁହେଁ। ଟିକେ ଶୁଣି ଦିଅନ୍ତୁ ନା, ସରକାର କହୁଛନ୍ତି ସବୁ କିଣିବେ, ସେ କିନ୍ତୁ କହୁଛନ୍ତି କ୍ୟାବିନେଟ୍ରେ ନିଷ୍ପତ୍ତି ହେଲା ସବୁ ପଞ୍ଜୀକୃତ ଚାଷୀଙ୍କ ଧାନ କିଣାଯିବ, ସେ କହୁଛନ୍ତି କିଣିବା ସମ୍ଭବ ନୁହେଁ।